ଚିତ୍ରକୋଣ୍ଡା, ଯାହା ମାଲକାନଗିରି ଜିଲ୍ଲାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗ୍ରନ୍ଥାଗାର, ଯେଉଁଠାରେ ସୁନ୍ଦର ବନ ଜଙ୍ଗଲ, ଛୋଟ ଛୋଟ ରମଣୀୟ ଝରଣା, ବିଭିନ୍ନ ନଦୀ ନଦୀବନ୍ଧ, ଧାନ, ମାଣ୍ଡିଆ ଇତ୍ୟାଦି ଶସ୍ୟରେ ସୁସଜ୍ଜିତ ହୋଇଥିବା ଚାଷ ଜମି ଏବଂ ଜ୍ଞାନ ଓ ବିଜ୍ଞାନର ଭରପୁର ଚିତ୍ରକୋଣ୍ଡା, ଯାହା ବାଲିମେଳା ଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ। ସେଥିମଧ୍ୟରୁ ଅନୁମାନ ପ୍ରାୟ 10ରୁ 15 କିଲୋମିଟର ବନ ଜଙ୍ଗଲ ଘେରି ରହିଅଛି। ଏହି ରାସ୍ତାରେ ବିଭିନ୍ନ ପ୍ରକାର ମାଙ୍କଡ଼ ଦେଖାଯାଇଥାନ୍ତି ଏବଂ ତାହା ସହ ଛୋଟ ଛୋଟ ରମଣୀୟ ଝରଣା ଇତ୍ୟାଦି ମଧ୍ୟ ଏହି ରାସ୍ତାରେ ଦେଖିବାକୁ ମିଳେ। ଏହି ରାସ୍ତାରେ ଖରା, ବର୍ଷା, ଶୀତ ଋତୁରେ ମଧ୍ୟ ଶୀତ ହିଁ ଅନୁଭବ ଲାଗିଥାଏ ଏବଂ ଯିବା ରାସ୍ତାରେ ଆମକୁ ସୁନ୍ଦର ସୁନ୍ଦର ବାଲିମେଳା ଭ୍ୟୁ ପଏଣ୍ଟ ମଧ୍ୟ ଦେଖିବାକୁ ମିଳିଥାଏ, ଯେଉଁଠାରୁ ବାଲିମେଳା ସ୍ପଷ୍ଟ ଭାବରେ ସୁନ୍ଦର ଭାବେ ଦେଖାଯାଇଥାଏ। ଯିବା ବାଟରେ ଯଦି ଜଳର ବିସ୍ତୀର୍ଣ୍ଣ ଅଞ୍ଚଳ ଦେଖାଯାଏ, ତାହେଲେ ସିଓର ହେଇଯିବେ ତାହା ହେଉଛି ଓଡ଼ିଶାର ଦୀର୍ଘତମ ମାଟିବନ୍ଧ ବାଲିମେଳା ଚିତ୍ରକୋଣ୍ଡା ମାଟିବନ୍ଧ। ସ୍ପିଲୱାଇ ଠାରୁ 2 କିଲୋମିଟର ଗଲା ପରେ ବାଲିମେଳା ଡ୍ୟାମ୍ ଭ୍ୟୁ ପଏଣ୍ଟ ଦେଖିବାକୁ ମିଳିଥାଏ।